ବାଘ ଓ ବିଲୁଆ ଦୁଇ ଜଣ ସାଙ୍ଗ ଥିଲେ। ଏକ ଦିନ ବିଲୁଆ ଜଙ୍ଗଲକୁ ଯାଉଥିଲା। ବାଘ ବାହାରିଲା ଓ ବିଲୁଆ ସହିତ ମିଶିଗଲା। ଦିନେ ବାଘ ବିଲୁଆ ପାଖକୁ ଯାଉଥିଲା। ବିଲୁଆକୁ ନ ପାଇ ଦୁଃଖିତ ଥିଲା। ତେବେ ହଠାତ୍ ଏକ ନଦୀ କୂଳରେ ଗୋଟିଏ ମଣିଷକୁ ଦେଖିଲା। ବାଘ ତା ପାଖକୁ ଗଲା ଓ କହିଲା, ମୁଁ ତୋତେ ଖାଇଦେବି। ମଣିଷଟି କହିଲା, ମୋତେ ଖାଅନି, ଆମେ ଦୁଇଜଣ ଭଲ ବନ୍ଧୁ ହେବା। ବାଘ ରାଜି ହେଲା। ସେ ବୁଝିଲା ଯେ ମଣିଷ ଭଲ ଥିବେ। ମଣିଷର ନାମ ଥିଲା ରାଧୁଆ। ସେ ଘରକୁ ଯାଇ ତା ସ୍ତ୍ରୀକୁ ସବୁ କଥା କହିଲା। ସେମାନେ ଡରିଗଲେ। ରାଧୁଆ ପ୍ରତିଦିନ ନଦୀକୂଳକୁ ଯାଇ ବାଘକୁ ଭେଟ କରୁଥିଲା। ଏହି କଥା ବିଲୁଆ କାନରେ ପଡ଼ିଲା। ବିଲୁଆ ବାଘ ପାଖକୁ ଗଲା ଓ ବାଘକୁ କହିଲା, ମଣିଷ ସହ ବନ୍ଧୁତ୍ୱ କରିବ ଠିକ୍ ନୁହେଁ। ଏହିପରି ଚାଲିଲେ ଲୋକେ ଆମକୁ ଡରିବେ ନାହିଁ। ବାଘ ପଚାରିଲା, ତେବେ କ'ଣ କରିବା? ବିଲୁଆ କହିଲା, ତାକୁ ଆସିବାକୁ କହି ପରେ ତାକୁ ମାରିଦେବା। ପୁଣି ଦିନେ ରାଧୁଆ ନଦୀକୂଳକୁ ଆସିଲା। ବାଘ ଓ ବିଲୁଆ ତାଙ୍କୁ ଦେଖିଲେ। ବାଘ କହିଲା, ମୁଁ ତତେ ଖାଇଦେବି, ଲୋକେ ଆମକୁ ଡରୁନାହାନ୍ତି। ଏଥିରେ ରାଧୁଆ ଡରିଗଲା, କିନ୍ତୁ ଚତୁର ଥିଲା। ସେ କହିଲା, ଆଜି ମୋ ଘରେ ମାଂସ ତିଆରି ହେଉଛି। ଚାଲ ଆଜି ଖାଇଦେବା, କାଲି ବରଂ ମୋତେ ଖାଇଦେବ। ବାଘ ଓ ବିଲୁଆ ରାଜି ହେଲେ। ସେମାନେ ଘରକୁ ଗଲେ। ରାଧୁଆ ଓ ତାଙ୍କ ସ୍ତ୍ରୀ ଗୋଟିଏ ଚତୁର ଉପାୟ କଲେ। ମାଂସରେ ବିଷ ମିଶାଇଦେଲେ। ବାଘ ଓ ବିଲୁଆ ସେଇ ମାଂସ ଖାଇ ମରିଗଲେ।